ଜୀବନରେ ଯେତେବେଳେ ବି ଲାଗିବ ଆପଣ ସମସ୍ୟାରେ ଅଛନ୍ତି, ତେବେ ମହାଦେବ କହିଥିବା ଏହି କଥାକୁ ପଢ଼ିଦେବେ, ସବୁ ସମସ୍ୟାରୁ ମିଳିବ ମୁକ୍ତି। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। କେବେ କେବେ ଜୀବନରେ କିଛି ଏପରି ସମସ୍ୟା ଆସିଥାଏ ଯେତେବେଳେ ଆମକୁ ଲାଗିଥାଏ କି ଆମେ ଫସି ଯାଇଛୁ, କୌଣସି ଅନ୍ୟ ଉଦ୍ଧାର ପାଇବାର ବିକଳ୍ପ ନାହିଁ। ସେ ସମୟରେ ଆମକୁ ଏକ ମାର୍ଗଦର୍ଶକ ଆବଶ୍ୟକ ଅଟେ। ଏପରି ସମୟରେ ଆପଣ ମହାଦେବଙ୍କର ସ୍ମରଣ ମଧ୍ୟ କରିପାରିବେ। ଯଦି ଜଣେ ବ୍ୟକ୍ତିଙ୍କର ଜୀବନରେ ଦୁଃଖ ଆସିଥାଏ, ତେବେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାନ୍ତି। ଜଣେ ବ୍ୟକ୍ତିଙ୍କର କଷ୍ଟ ପାଇଁ ସେ ନିଜେ ହିଁ ଦାୟୀ ଅଟନ୍ତି ଏବଂ ତାଙ୍କୁ ତାଙ୍କ କରିଥିବା କର୍ମ ଅନୁସାରେ ସେ ଫଳ ପାଇଥାନ୍ତି। ଆପଣ ନିଜକୁ ପରିବର୍ତ୍ତନ କରନ୍ତୁ, ଦୁନିଆ ବଦଳିଯିବ। ପ୍ରତ୍ୟେକ ଆତ୍ମାଙ୍କର ଲକ୍ଷ୍ୟ କେବଳ ସୁଖ ପ୍ରାପ୍ତି କରିବା ହୋଇଥାଏ ଏବଂ ସୁଖ ହେଉଛି ପରମ ଆନନ୍ଦ। କିନ୍ତୁ ଯେଉଁ ବ୍ୟକ୍ତି ସୁଖ ନୁହେଁ, ସୁଖ ପ୍ରଦାନ କରୁଥିବା ବସ୍ତୁକୁ ଏକତ୍ରିତ କରିଥାନ୍ତି, ସେ ନିଜ ଜୀବନର ଉଦ୍ଦେଶ୍ୟକୁ ଜାଣିପାରିଥାନ୍ତି। ସାରା ସଂସାର ହେଉଛି ମାୟାର ସଂସାର, ସବୁକିଛି ହେଉଛି ନଶ୍ୱର। ବସ୍ତୁ ଆଦିକୁ ଆମେ ସୁଖର ସ୍ରୋତ ଭାବି ଏକତ୍ରିତ କରିଥାଉ, କିନ୍ତୁ ଆମ ଜୀବନର ବାସ୍ତବତାକୁ ଭୁଲି ଯାଇଥାଉ। ମନୁଷ୍ୟର ଗର୍ବ ଅହଙ୍କାର ହିଁ ତା'ର ସବୁଠାରୁ ବଡ଼ ଶତ୍ରୁ ଅଟେ। ଯେଉଁ ବ୍ୟକ୍ତିଙ୍କର ଦୁଃଖ ରହିଥାଏ ତାଙ୍କ ପାଖରେ କିଛି ନଥିବାର, ତ ଆଉ କିଛି ବ୍ୟକ୍ତିଙ୍କର ଦୁଃଖ ରହିଥାଏ ସବୁ ଥାଇ ମଧ୍ୟ ଆଉ କିଛି ପାଇବାର। ସୁଖକୁ ଆମେ ନିଜେ ଆମ ଦୃଷ୍ଟିକୋଣରୁ ପରିଭାଷିତ କରିଥାଉ। ବିଜୟ ପରେ ସ୍ୱୟଂ ଉପରେ ବିଜୟ ପାଇବା ମଧ୍ୟ ଆବଶ୍ୟକ ଅଟେ। ଯେଉଁ ବ୍ୟକ୍ତି ଆସକ୍ତି ଆଡ଼କୁ ଆକର୍ଷିତ ହୋଇଥାଏ ସେହି ବ୍ୟକ୍ତି ହିଁ ନିର୍ବଳ ଅଟେ। ଲୋଭ ଓ ମହତ୍ୱାକାଂକ୍ଷୀର ପ୍ରତି ପାଇଁ ତିନି ଲୋକର ଧନ ମଧ୍ୟ କମ୍ ହୋଇଥାଏ। ଲୋଭ ଛାଡ଼ି ଯଦି ଆପଣ ଧନ ସଞ୍ଚୟ କରିବେ, ତେବେ ଆପଣ ଅଳ୍ପରେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ସନ୍ତୋଷ ଆପଣ ଯେତେ ବାହାରେ ଖୋଜିବେ ସେତେ ଅସନ୍ତୋଷ ବଢ଼ିବ, କାରଣ ବାହ୍ୟ ଜଗତରେ ଆପଣ ଯାହା ମଧ୍ୟ ଦେଖୁଛନ୍ତି ତାହା ନଶ୍ୱର ଅଟେ। ସନ୍ତୋଷ କେବଳ ଆପଣ ନିଜ ଭିତରେ ହିଁ ପାଇପାରିବେ ଏବଂ ଯୋଗ ଏକମାତ୍ର ମାର୍ଗ ଯାହାଦ୍ୱାରା ଆପଣ ନିଜକୁ ଶାନ୍ତି ପ୍ରଦାନ କରିପାରିବେ।